ହ୍ୟାଲୋ ଫ୍ରେଣ୍ଡସ୍, ଏ ଭଦ୍ରବ୍ୟକ୍ତିର ମୁହଁ ଦେଖି ଭିଡ଼ିଓଟା ସ୍କିପ୍ କରୁଛନ୍ତି? ଟିକେ ରହିଯାଆନ୍ତୁ। ସୂର୍ଯ୍ୟଙ୍କର ଅପାର କରୁଣା ଏତେ ଥିଲା ଯେ ଡରି ମରି ମୁହଁରେ ବାନ୍ଧିବାକୁ ପଡ଼ିଲା। ଏପଟେ ଆମ ଡ୍ରାଇଭର ଭାଇଟା ରେଡି ସେଡି ହେଇ ଆସିଲା। କାଇଁ ଅଟକେଇଲି କହିବି? ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ, ଆପେ ଜାଣିପାରିବେ। ଗାଁକୁ ଆସିଛି ବୋଲି ଭାଇ ମୋର ଯାଜପୁରର ଗୋଟେ ସୁନ୍ଦର ଜାଗାକୁ ବୁଲିବାକୁ ନେଇଥିଲା। ଗାଁକୁ ଟାଟା ବାଏ ବାଏ କରି ନଈ କୂଳେ କୂଳେ ଭାଇ ଭଉଣୀ ବାହାରିଲୁ ସେ ସୁନ୍ଦର ଜାଗାକୁ। ଜାରକାକୁ ଯାଉଥିବା ଏଇ ରାସ୍ତାଟା ନଈ କୂଳେ କୂଳେ ବହୁତ ସୁନ୍ଦର ଲାଗେ। ଫାଇନାଲି ଭାଇ ଭଉଣୀ ପହଞ୍ଚିଗଲୁ ଚଣ୍ଡିଖୋଲ ଏନ୍ଏଚ୍ ରେ। ଟ୍ରେନ ଫାଟକ ଉଠିଲା ପରେ ଆମେ ଚାଲିଲୁ ଆମ ଗନ୍ତବ୍ୟ ସ୍ଥଳକୁ ଆଉ ମୋର ଫେଭରେଟ ଜାଗାକୁ, ମାନେ କି ଯାଜପୁର ଚଣ୍ଡିଖୋଲରେ ଥିବା ଆମର ମହାବିନାୟକ ମନ୍ଦିର। ବାବା ମହାବିନାୟକ ମନ୍ଦିରଟା ମୋର ସବୁଠୁ ଫେଭରେଟ ପ୍ୟାଲେସ। ମନ୍ଦିରରେ ପହଞ୍ଚି ପହଞ୍ଚି ବଜରଙ୍ଗବାଲିଙ୍କ ଦର୍ଶନ ପରେ ଆମେ ଗାଡ଼ି ପାର୍କ କରି ଚାଲିଲୁ ଭାଇ ଭଉଣୀ ମନ୍ଦିର ଭିତରକୁ। ହଁ, ଯୋଉମାନେ ବି ଯାଜପୁରର ବାହାରୁ ଦେଖୁଛନ୍ତି, ହଁ, ଯୋଉମାନେ ବି ବାହାରୁ ଏ ଭିଡ଼ିଓ ଦେଖୁଛନ୍ତି, ଯାଜପୁରର ଏଇ ମନ୍ଦିରକୁ ଥରେ ତ ନିଶ୍ଚିତ ଆସିବେ। କାରଣ ଏଠି ଜଣେ ନୁହେଁ, ତିନି ଜଣ ଠାକୁର ପୂଜା ପାଆନ୍ତି। ଲେଟ୍ରେ ଟିକେ ପହଞ୍ଚିଥିଲେ ବୋଲି ମନ୍ଦିରଟା ପହଡ଼ ପଡ଼ିଥିଲା। ସେଥିପାଇଁ ଭାଇ ଭଉଣୀଙ୍କ ମନ ଟିକେ ଦୁଃଖ ହେଇଗଲା। କିନ୍ତୁ ମାଙ୍କ ମନ୍ଦିର ଆଜି ଯିବି ବୋଲି ମନଟା ବହୁତ ଖୁସି ହେଇଗଲା। ଏତେ ଥର ମନ୍ଦିର ଆସିଛି ସତ, କିନ୍ତୁ ମା ବନଦୁର୍ଗାଙ୍କ ମନ୍ଦିର ଯାଇନି। ହଁ ଆଜ୍ଞା, ମହାବିନାୟକ ମନ୍ଦିରର ଉପରେ ମା ବନଦୁର୍ଗାଙ୍କର ମନ୍ଦିର ଅଛି, ଯାହାକି ମାଙ୍କୁ ଦର୍ଶନ କରିବାକୁ ହେଲେ 380 ପାହାଚ ଚଢିବାକୁ। ପାହାଚ ବାଟରେ ଯାଉଛୁ ନବ ଶିବଲିଙ୍ଗ ଆପଣ ଦର୍ଶନ କରିକି ନିଶ୍ଚିତ ଯିବେ। ବହୁତ ପ୍ରାଚୀନ କାଳରୁ ଆଙ୍କର ବହୁତ ସବୁ କଥା ଅଛି। ଆମେ ମନ୍ଦିର ଦର୍ଶନ ପରେ ବାହାରି ଗଲୁ ଆମ ବନଦୁର୍ଗାଙ୍କ ପାଖକୁ। ମନ୍ଦିରର ସିଡ଼ି ଚଢି ଚଢି ମୋର ତ ହାଲତ ବହୁତ ଖରାପ ହେଇଗଲା। ଲାଷ୍ଟକୁ ମାଙ୍କଡ଼ ଭଳିଆ ଚାଲି ଚାଲି ଆଇଲି। ଫାଇନାଲି ଏତେ କଷ୍ଟ ପରେ ମନ୍ଦିର ଉପରେ ପହଞ୍ଚି ଭାଇ ଭଉଣୀ ପେଟେ ଟିକେ ପାଣି ପିଇ ପରେ ମାଙ୍କ ଝରଣା ଦର୍ଶନ କଲୁ, ଯାହାକି ମାଙ୍କ ଚରଣରୁ ସିଧା ଏଇ ଝରଣାଟି ବାହାରିଛି ଓ ଏହାର ପାଣି ପୁରା ପାହାଡର ତଳକୁ ଯାଇଛି, ଯୋଉଟା କି ଆପଣ ଆସିଲେ ସାଇଡରେ ଦେଖିପାରିବେ। ଫାଇନାଲି ଏତେ କଷ୍ଟର ଅନ୍ତ ପରେ ମାଙ୍କ ଦର୍ଶନଟି ପାଇ, କଥା ଅଛି, ମାଙ୍କୁ ଯାହା ବି ମାନସିକ କରାଯାଏ, ମା ତାହା ପୂରଣ କରନ୍ତି। ଆମକୁ ଦୂରରୁ ଜୁହାର ହବାର ଦେଖି ନନା ଆମକୁ ଡାକି ଚନ୍ଦନ ଲଗେଇଲେ। ଆପଣ ଚାଲିକି ନ ଆସିପାରିଲେ ଏଠି ଗାଡ଼ିରେ ମଧ୍ୟ ଆସିପାରିବେ। ଯେହେତୁ ମାଙ୍କୁ ଦର୍ଶନ କରିବାର ଅଛି, ଆମେ କେମିତି ସହଜରେ ଆସିଥାନ୍ତୁ? ଏପଟେ ନଟଖଟ ମାନଙ୍କ ଶରାରତ ଟିକେ ଦେଖନ୍ତୁ। ଓହୋ, ପୁରା ସ୍କୁଲ ଛୁଟି ହେଲା ପରେ ସ୍କୁଲ ଛୁଆଙ୍କ ଅବସ୍ଥା ଯାହା ହୁଏ, ଏମାନଙ୍କ ଅବସ୍ଥା ସେଇଆ। ବନଦୁର୍ଗାଙ୍କ ପାହାଡ଼ରୁ ତଳକୁ ସୁନ୍ଦର ନଜାରାଟା ଦେଖାଯାଏ, ଏଇଟା କି ଆପଣ ଆସିଲେ ଏନ୍ଜୟ କରିପାରିବେ। ଏପଟେ ଏ ବାବୁ ଆମର ଶାହରୁଖ ଖାନ ପୋଜ ଦେଇ ସାରିଲେଣି ଆଗ ପଛ ବୁଲି ବୁଲି। ପାହାଡ଼ରୁ ଫେରିଲା ପରେ ଗୋଟେ ସୁନ୍ଦର ପାର୍କ ବି ଦେଖିପାରିବେ। ଫାଇନାଲି ଏତେ କଷ୍ଟର ଅନ୍ତ ପରେ ବାବାଙ୍କ ପହଡ଼ ଖୋଲିଲା। ଆମେ ଭଲରେ ଭଲରେ ବାବାଙ୍କ ଦର୍ଶନ ବି କରିଦେଲୁ। ଆଜ୍ଞା ହଁ, ଆମର ମନ୍ଦିରରେ ଏଠି ସ୍ୱୟଂ ଜୀବିତ ଠାକୁର ଅଛି, ଯିଏକି ବଢି ବଢି ଚାଲିଛନ୍ତି। ଯୋଉମାନେ ବି ମନ୍ଦିର ଆସିନାହାନ୍ତି, ଥରେ ମାତ୍ର ଆସିବେ, ତାପରେ ଏହାର ଅଲୌକିକ ଅନୁଭୂତି ଗୁଡା ନିଶ୍ଚିତ ଅନୁଭବ କରି। ମନ୍ଦିରର ବାହାରେ ଗୋଟେ ଜଳକୁଣ୍ଡଟେ ଅଛି, ଯାହାକି ବହୁତ ସୁନ୍ଦର ଦେଖାଯାଏ। ଏହାର ମଧ୍ୟ ରହସ୍ୟ ବହୁତ ଅଛି। ପବିତ୍ର ଦିନଟା ଯେହେତୁ ଥିଲା ନାଗ ଚତୁର୍ଦ୍ଦଶୀ ଓଷାରେ ଆମେ ବାବାଙ୍କ ଦର୍ଶନ ପରେ ଚାଲିଲୁ ଘରକୁ। ଯଦି କି ଆମ ଯାଜପୁର ଭିଡ଼ିଓ ଦେଖୁଛନ୍ତି, ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ବାଇ।